ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍କୁ। ଆଜି ପ୍ରଥମ ମାଣବସା ଗୁରୁବାରରେ ମୁଁ ସକାଳୁ ସେଠି ଉଠି ମୋ ନିତ୍ୟ କାମ ସାରି, ଠାକୁର ପୂଜା ସାରି, ଚଉରାରେ ପୂଜା କରିସାରିକି ମା ଏବେ ଆସିଲେ। ସେ ଠାକୁର ପୂଜା କରିସାରିକି ଚଉରାରେ ପାଣି ଦେଇକି ସିଏ ଗଲେ ତାଙ୍କ କାମ କରିବା ପାଇଁ। ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ, କାହିଁକିନା ବାପା ଯିବେ କାମକୁ। ତ ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ସିଆଡ଼େ କାମ ସାରିକି ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ କାହିଁକିନା ଚୁଲିରେ କରିବି ନା, ସେଥିପାଇଁ ଶୀଘ୍ର ଶୀଘ୍ର ଆସିକି ରୁଟି କରିଦେଲି। ଦେଖନ୍ତୁ ମୁଁ କେମିତିକା ଗୋଲ ରୁଟି ତିଆରି କରିଛି। ଆପଣମାନେ କିଏ କିଏ ଗୋଲ ରୁଟି ତିଆରି କରନ୍ତି, ମୋତେ ନିଶ୍ଚୟ ଜଣାଇବେ। ଗୋଲ ରୁଟି ଭଲ ଲାଗିଥିଲେ ଲାଇକ୍ କରିବେ। ଦେଖନ୍ତୁ, ଗ୍ୟାସ୍ର କଲେ କମ୍ ଫୁଲେ, ସେଥିପାଇଁ ଚୁଲିରେ ରାନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ। ଗ୍ୟାସ୍ରେ ତରକାରୀ ବସେଇଛି, ହେଇଗଲାଣି। ବାପାଙ୍କୁ ଯାଇକି ଦେଖେ ତ ବାପା ଦୁଆର ମୁହଁ ଆଗରେ ଫଟୋ ଟାଙ୍ଗୁଛନ୍ତି। ମୁଁ ଯାଇକି ଦେଖିଲି, ଦେଖିଲା ବେଳକୁ ବାପା ଫଟୋ ଟାଙ୍ଗୁଛନ୍ତି। ଗୋଟେ ଫଟୋ ଟଙ୍ଗା ହେଇଥିଲା, ସେଥିପାଇଁ ସେଇଟା ଖୋଲି ଆଣିକି ଆଉ ଗୋଟେ ଫଟୋ ଲଗେଇଲେ। ମୁଁ ଯାଇକି ବାପାଙ୍କ ସହିତ ସାହାଯ୍ୟ କଲି। ବାପାଙ୍କୁ ସେଠି ଫଟୋ ଧରିବାରେ ସାହାଯ୍ୟ କଲି। ଟେବୁଲ୍ ଧରିଥିଲି ମୁଁ। ବାପା ତାଙ୍କର ଫଟୋ ଟାଙ୍ଗୁଛନ୍ତି। ଫଟୋ ଟାଙ୍ଗିଲେ, ସେ ପ୍ରତ୍ୟେକ ଦିନ ଫଟୋରେ ଫୁଲ ଦିଅନ୍ତି ଗାଧୋଇ ସାରି, ତ ସେଥିପାଇଁ ସେ ସେଠି ଫଟୋ ଟାଙ୍ଗୁଛନ୍ତି। ଆଉ ମୁଁ ସେଠି ଫଟୋ ଧରୁଥିଲି, ଟେବୁଲ୍ରୁ ଧରୁଥିଲି। ବାପା ମୋତେ କହିଲେ, ନେଇଯା ଫଟୋଟା ରଖିଦେ ଆସିବ। ତ ମୁଁ ଚାଲିଗଲି ଫଟୋ ରଖିବା ପାଇଁ। ତ ବାପା ଫଟୋ ଟାଙ୍ଗି ସାରିକି ଖାଇବେ, ତ ସେଥିପାଇଁ ମୁଁ ଚାଲି ଆସିଲି ଖାଇବା ନେବା ପାଇଁ। ଖାଇବା ନେଇସାରିକି ବାପାଙ୍କୁ ଦେଇଦେଲି ଖାଇତେ। ବାପା ଏବେ ଖାଉଛନ୍ତି, ଖାଇସାରିଲେ କାମକୁ ଯିବେ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।